ରାଜ୍ୟରୁ ବିଦାୟ ନେଉଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିର୍ଦ୍ଧାରିତ ସମୟଠାରୁ ଦଶ ଦିନ ବିଳମ୍ବରେ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଆଠଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ରୂପେ ମୌସୁମୀ ବିଦାୟ ନେଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ସେହିପରି ମୟୂରଭଞ୍ଜର କିଛି ଅଂଶ, କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଛି। ଏଥିସହ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀର ବିଦାୟ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇପଡ଼ିଥିବାରୁ 28 ଅକ୍ଟୋବର ସୁଦ୍ଧା ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅଭି ହମାରା କଣ୍ଡିସନ ଫେଭରେବଲ ବି ହୋ ରହା ହେ ଅଗଲା ପ୍ରତି ଏଇଟା ବର୍ଷ ମେ ପୁରା ଓଡ଼ିଶା ସେ ହୋନେ ସେ ହୋନେ ଅଗଲା ପ୍ରତି ଏଇଟା ବର୍ଷ ମେ ଓଡ଼ିଶା କା ପୁରା ଓଡ଼ିଶା ସେ ହୋନେ କା ଆର 28 କା ଆରାଉଣ୍ଡ ପୁରା ଇଣ୍ଡିଆ ସେ ପୁରା କଣ୍ଟ୍ରିଜ ସେ କାଉତେ ମନସୁନ ଉତ୍ତର ହୋନେ କା ଚାନ୍ସେସ। ଅନ୍ୟପକ୍ଷରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାରର ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆକାଶ ମେଘମୁକ୍ତ ରହିବା ସହ ଖରା ପାଗ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନେକ୍ସଟ 24 ଆୱାର୍ସ ମେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟ ମେ ଏକ ତ ଜାଗ ମେ ହାଲକା ସେ ମଧ୍ୟମ ବାରିଶ ହୋ ସକତା ହେ ବାକି ମୋଷ୍ଟଲି ଡ୍ରାଇ ୱେଦର ହି ରହେଗା। ଆର 24 ଆୱାର୍ସ କା ବାଦ ଅଗଲା 4-5 ଦିନ କେ ଲିଏ ମୋଷ୍ଟଲି ଡ୍ରାଇ ୱେଦର ଟେବଲ କରନେ କା ସମ୍ଭାବନା ହେ ଓଡ଼ିଶା କା ସବୁ ଡିଷ୍ଟ୍ରିକ୍ଟ ମେ। ଚଳିତ ବର୍ଷ ମୌସୁମୀ ଫେରିଯିବାରେ ବହୁ ବିଳମ୍ବ ହୋଇଛି। ଏହା ପୂର୍ବରୁ 2010 ମସିହାରେ ଏହିପରି ବିଳମ୍ବରେ ମୌସୁମୀ ଫେରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।